ଓଡ଼ିଶାରେ ରେଳ ପ୍ରକଳ୍ପ ଆଗେଇ ପାରୁନି। ଟିକେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଶ୍ନ ଉଠୁଛି ଯେ କିଏ ବାଧକ ସାଜୁଛି? ଦଶନ୍ଧି ଦଶନ୍ଧି ଧରିକି କାହିଁକି ରେଳ ପ୍ରକଳ୍ପ ଗୁଡ଼ିକ ଆଗେଇ ପାରୁନି? ଯେଉଁ ରିପୋର୍ଟ ଆସିଛି ଭିତ୍ତିଭୂମି ଆଉ ପ୍ରକଳ୍ପ ନିରୀକ୍ଷଣ ଡିଭିଜନ ଆର ତଥ୍ୟ ଅନୁସାରେ 150 କୋଟି ଟଙ୍କାରେ ଯେଉଁ ପ୍ରକଳ୍ପ ଚାଲିଛି, ପାଖାପାଖି 15ଟି ପ୍ରକଳ୍ପ, ସେ କାମ ଆଗେଇ ପାରୁନି। 1991ରୁ 2020 ଭିତରେ ଏସବୁ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ହୋଇଛି। ସେଥିରେ 1 ନମ୍ବର ଅଛି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଯାହାର ଆରମ୍ଭରୁ ବ୍ୟବହାର ଥିଲା 2,923 କୋଟି, ବଢ଼ି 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 ଇଏ ପାଖାପାଖି 868 କୋଟି ଟଙ୍କା ଅଧିକା ହେଲା। ଏଇଥିପାଇଁ ଯେହେତୁ ଜମି ଅଧିଗ୍ରହଣ ଆଇନ ଶୃଙ୍ଖଳା ଏଥିରେ ଯୋଡ଼ି ହେଲା। ତାଳଚେର ବିମଳାଗଡ଼ 2002ରେ ବଜେଟ୍ରେ ବ୍ୟବହାର ହୋଇଥିଲା, 2012ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 149.78 କିଲୋମିଟରରୁ ସୁନାଖଣି ପର୍ଯ୍ୟନ୍ତ କାମ ବର୍ତ୍ତମାନ ସରିଛି। ଏବଂ ବାଧକ ସାଜିଛି ବାରୁଆଁ ପାହାଡ଼, ସେହି ପାହାଡ଼ର 840 ମିଟର ଟନେଲକୁ 2022 ମସିହାରେ କାମ ଶେଷ ହୋଇଛି। ଆଉ ଯେଉଁ ଅଟକିଥିବା ପ୍ରକଳ୍ପ କଥା ମୁଁ କହିଲି, 15 ଭିତରୁ 2ଟା କଥା ମୁଁ ଆପଣଙ୍କୁ କହିଲି, ଟିକିଏ ନଜର ପକାଇ ଦିଅନ୍ତୁ କେଉଁ କେଉଁ ପ୍ରକଳ୍ପ। ରାଉରକେଲା ଝାରସୁଗୁଡ଼ା ତୃତୀୟ ଲାଇନ୍, ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। କୋରାପୁଟ ସିଙ୍ଗାପୁର ରୋଡ଼ ଦୋହରୀକରଣ, ସୁକିନ୍ଦା ରୋଡ଼ ଅନୁଗୁଳ, ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍, ଏଥିରେ ବୁଢ଼ାପଙ୍କ ସାଲେଗାଁ ଭାୟା ରଜତଗଡ଼ ତୃତୀୟ ଚତୁର୍ଥ ଲାଇନ୍, ମାଂସପାଣି ଜଖପୁରା ଦୋହରୀକରଣ, ଖୋର୍ଦ୍ଧା ରୋଡ଼ ବାରଙ୍ଗ ତୃତୀୟ ଲାଇନ୍, ସମ୍ବଲପୁର ତାଳଚେର ଆର ଦୋହରୀକରଣ, ଜଗଦଲପୁର କୋରାପୁଟ ଦୋହରୀକରଣ, ଝାରପଡ଼ା ବୁଢ଼ାପଙ୍କ ତୃତୀୟ ଚତୁର୍ଥ ଲାଇନ୍, ସମ୍ବଲପୁର ଟିଟିଲାଗଡ଼ ଆର ଦୋହରୀକରଣ, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍, ଇଏ ବି ଅଧାର ଅଟକିଛି। ପରିବେଶ ମଞ୍ଜୁରୀ ସହିତ ଜମି ଅଧିଗ୍ରହଣ ଏବଂ ତୃତୀୟ କଥା ହେଉଛି ଆଇନ ଶୃଙ୍ଖଳା। 2014 ପରଠାରୁ ରେଳ ବଜେଟ୍ରେ ଓଡ଼ିଶାର ଯେଉଁ ଟଙ୍କା ଆସୁଛି, ଅନୁଦାନ ଆସୁଛି, ବଢ଼ିଛି। ବିଗତ 9 ବର୍ଷ ଭିତରେ ଯଦି ଆପଣ ହିସାବ କରିବେ 51,237 କୋଟି ହେଲାଣି, କିନ୍ତୁ କାମ ଆଗେଇ ପାରୁନି।